ଆରେ ଜଗା, ଆଜି କଣ ଏତେ ସହଳ ଆସିଯାଇଛୁ? ହଁ ଭାଇ, ଗାଈ ନେଇ ଆସିଗଲି ଟିକେ ଜଲ୍ଦି ଆଉ। ଆରେ ଏଇ ବବୁଲା ସମୁ ଆସିଛି ମୋ ସହ। ଏକା ଜିଦ୍ଦି ଜଗାନନାଙ୍କ ଠାରୁ ଝୋଲିଆ କବିର କାହାଣୀ ଶୁଣିବି। ଆଚ୍ଛା ହଉ ଭାଇ, ବସ, ମୁଁ କାହାଣୀ କହୁଛି। ଗଙ୍ଗା କୂଳରେ ଛୋଟିଆ ଗାଁଟିଏ, ଗାଁର ନାମ ହିଙ୍ଗୁଳା। ସେଠି ଜଣେ ମୁସଲମାନ ଲୁଗା ବୁଣାଳି ଝୋଲିଆ ରହୁଥିଲା। ଝୋଲିଆ ବହୁତ ପରୋପକାରୀ ଓ ଦୟାଳୁ ଥିଲା। ଭୋକିଲା ଲୋକ ଦେଖିଲେ ନିଜ ପେଟକୁ ମାରି ଖାଇବାକୁ ଦେଉଥିଲା। ଥରେ ଜଣେ ଋଷିଙ୍କ ଠାରୁ ସେ ଶୁଣିଥିଲା ଏ ଜଗତର ଏକମାତ୍ର ନାଥ ଜଗନ୍ନାଥ ବୋଲି। ସେବେଠାରୁ ସେ ମନ ପ୍ରାଣ ଦେଇ ଜଗନ୍ନାଥଙ୍କ ନାମ ନେଉଥିଲା। ଦିନକର କଥା, ପ୍ରଭୁ ଜଗନ୍ନାଥ ଝଲିଆର ଭକ୍ତି ଓ ଦାନବୀରତା ପରୀକ୍ଷା କରିବା ପାଇଁ ଜଣେ ବୁଢ଼ା ବ୍ରାହ୍ମଣ ବେଶରେ ଝଲିଆ ଘରକୁ ଆସିଲେ। ସେତେବେଳେ ଝଲିଆ ଲୁଗା ବିକ୍ରି କରିବା ପାଇଁ ବଜାରକୁ ବାହାରୁଥିଲା। ମା, ଭାରି ଶୋଷ ହେଉଛି, ପାଣି ଟିକେ ମିଳିବ ମା? ଗୋସେଇଁ, ଆପଣ ବ୍ରାହ୍ମଣ, ତେଣୁ ମୋ ଘରେ ଖାଇଲେ ତ ଧର୍ମ ନଷ୍ଟ ହେଇଯିବ। ଚାଲନ୍ତୁ, ପାଖ ମନ୍ଦିରରେ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଦେବି। ନାଇଁ ରେ ବାପା, ତୋ ପ୍ରଶଂସା ଶୁଣି ମୁଁ କାହିଁ କେତେ ଦୂରରୁ ଧାଇଁ ଆସିଛି। ଯଦି ଦଉଛୁ ତ ହାତରେ ଧରିଥିବା ଲୁଗା ଖଣ୍ଡିଏ ଦେ। ହଉ, ନିଅନ୍ତୁ ଗୋସେଇଁ। ଆରେ ବାପା, ଏ ବ୍ରାହ୍ମଣ ଲୁଗାଟିଏ ପିନ୍ଧି ଯଦି କାନ୍ଧରେ ଗାମୁଛାଟିଏ ନ ପକେଇବ, ତାହେଲେ ଦାନ ଦେଇ ଦକ୍ଷିଣା ନ ମିଳିଲା ପରି ଲାଗିବ। ମତେ ଆର ଲୁଗା ଖଣ୍ଡିକ ବି ଦେ। ହଉ, ନିଅନ୍ତୁ ଗୋସେଇଁ। ଯେମିତି ଶୁଣିଥିଲି, ତୁ ଠିକ ସେମିତି ଉଦାର ଆଉ ଦାନୀ ମଧ୍ୟ। ଭଗବାନ ତୋର ମଙ୍ଗଳ କରନ୍ତୁ। ମୁଁ ଏବେ ଆସୁଛି। ହେ ପ୍ରଭୁ, ଘରେ କିଛି ବି ନାହିଁ ଖାଇବା ପାଇଁ। ଲୁଗା ଦିଖଣ୍ଡ ବିକିଥିଲେ ଘରକୁ ଡାଲି ଚାଉଳ ଆଣିଥାନ୍ତି। ଏବେ ସବୁ ତମର ଇଚ୍ଛା। ଜୟ ଜଗନ୍ନାଥ। ସନ୍ଧ୍ୟା ହବାକୁ ଆସିଲାଣି, ଝଲିଆ କୁଆଡେ ଗଲା? ଏଯାଏଁ ଲୁଗା ବିକ୍ରି ହେଇନାହିଁ ବୋଧ ହୁଏ। ମା, ମା, ତମ ପୁଅ ବଜାରରୁ ସଉଦା ଭାର ପଠେଇଛି, ନିଅ, ଘରେ ରଖିଦିଅ। ପୁଅ, ସତ କହିଲୁ, ତୁ କି ମନ୍ତ୍ର ଜାଣିଛୁ? ସଉଦାରେ ମୋ ଘର ପୁରିଗଲା, ହେଲେ ଭାର ସରୁନାହିଁ। ସେ ଯାହା ହେଉ, ଆସେ, ମୁଁ ତୋ ପାଇଁ ଖାଇବା ବନଉଛି, ତୁ ଖାଇକି ଯିବି। ନାଇଁ ମା, ମୋର ତେଣିକି ବହୁତ କାମ। ମୁଁ ଯାଉଛି, ପୁଣି କେବେ ଆସିବି। ତମେ ଯେତେବେଳେ ମତେ ମନେ ପକେଇବ, ମୁଁ ସେତେବେଳେ ଆସିବି। ଆରେ ଝଲିଆ ପୁଅ, ତୁ କାହାକୁ ଏତେ ସବୁ ସଉଦା ସଜ ଦେଇ ହାତରୁ ପଠେଇଥିଲୁ? ଆମ ଘର ପୁରିଗଲା, ହେଲେ ତା ଜିନିଷ ସରିଲା ନାହିଁ। ଇଏ ତୁ କଣ କହୁଛୁ ମା? ଯେମିତି ଶୁଣିଥିଲି, ତୁ ଠିକ ସେମିତି ଉଦାର ଆଉ ଦାନୀ ମଧ୍ୟ। ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ବହୁତ ଭାଗ୍ୟବତୀ ଲୋ ମା। ତତେ ଜଗତର ନାଥ ଜଗନ୍ନାଥ ନିଜେ ଦର୍ଶନ ଦେଇ ସବୁ ଦେଇକି ଯାଇଛନ୍ତି। ଧନ୍ୟ ଧନ୍ୟ, ମୁଁ ଆଜି ବହୁତ ଧନ୍ୟ। ଜୟ ଜଗନ୍ନାଥ।